ଖେରବାର ହୋଇ ଚୁଟି କଳା କରି ଭଲ କବିତାଟି ବାଛି ଗଳା ସଫା କରି କବିତା ପଢ଼ିବି ଅଦା ଚା ପିଇ ଅଛି ମୋ କବିତା ଶବ୍ଦ ଛୁଞ୍ଚି ଜାଗା ଅଜାଗାରେ ଭଲ କି ବାଜିବ ଭାବି ଚିନ୍ତି ଲେଖି ଅଛି ଭାବି ଚିନ୍ତି ଲେଖି ଅଛି। ତର ହୋଇ ପହଞ୍ଚି ଦେଖିଲି କାଁ ଭାଁ କବି ଗଣ୍ଡେ ଟାହି ଟାପରା କରୁଛନ୍ତି ରହି କେତେ ଟୋକା ଗାଁ ମୁଣ୍ଡେ ନ ଧରିବା ଭାଷା ତୁଣ୍ଡେ କେଉଁ ବାଡ଼ର କେଉଁ କବି କହି କିଏ କାହା ପଛ ଛିଣ୍ଡେ କିଏ କାହା ପଛ ଛିଣ୍ଡେ। ଅତିଥି ଦେଖିଲି 17 ଆଗରେ ଜମାରୁ 7 ମାଇକି ବାଲାକୁ ଗଣି ଦେଇଥିଲି ଗୋଟିଏ କମିବ ସତ ମିଳୁଥିଲା ସରବତ ତଥାପି କାହିଁକି ଶୋଷ ଲାଗୁଥିଲା ମାଗିନି ରଖିମ ହତ ମାଗିନି ରଖିମ ହତ। 100 ଥର ପଢ଼ି ଗୋଟେ କବିତାକୁ ନାଟୁ ବୋଲ୍ଟ ଦେଇ ଯୋଡ଼ିଛି ନିର୍ବାଚିତ ମୋର ନିଶ୍ଚୟ ହୋଇବ ମିଠା 2 କିଲୋ ନେଇଛି ବ୍ୟାଗ ଲୁଚାଇ ରଖିଛି କିଏ ପଚାରିଲେ ପାଣି ଅଛି କହି ଢୋକେ ଢୋକେ ମୁଁ ପିଉଛି ଢୋକେ ଢୋକେ ମୁଁ ପିଉଛି। ସଂଯୋଜକ ଯେବେ କବିତା ମାଗିଲେ ଆଗତୁରା ଦେଲି ବଢ଼ାଇ ଫୁସୁ ଫୁସୁ ହୋଇ କାନରେ କହିଲି ଆଗ ରଖ ସବୁ ଆଡ଼େଇ ମୁଁ ଶ୍ରେଷ୍ଠ କବି ଅଟଇ ମୋ କବିତା ଶୁଣିଲେ ଲୋକେ ଜମା ହେବେ କହୁନାହିଁ କଥା ବଢ଼େଇ କହୁନାହିଁ କଥା ବଢ଼େଇ। ଯିଏ ପଢ଼ିଦେଲେ ସିଏ ଚାଲିଗଲେ କାନ୍ଧରେ ବ୍ୟାଗ ଝୁଲାଇ ମୁଁ କହିଲା ବେଳେ ଅତିଥିଙ୍କୁ ଛାଡ଼ି ବାକି ତକ ଗଲେ ପଳେଇ ପାରିଲିନି ତାଙ୍କୁ ବଳେଇ ଆସୁଛି କହିକି କିଏ ଆସିଲେନି ନିଜେ ପଢ଼ି ନିଜେ ଶୁଣଇ ନିଜେ ପଢ଼ି ନିଜେ ଶୁଣଇ। ରନ୍ଧା ବଢ଼ା ହୋଇ ଯାହା ବଳିଗଲା ବଳେଇକି ଦିଆଗଲା ବାକି ଯାହା ଥିଲା ବୃଦ୍ଧାଶ୍ରମେ ନେଇ ଅତିଥି ସତ୍କାର ହେଲା ଦେଖିଲିନି ଠେଲା ପେଲା ତା ପରଦିନ ବଡ଼ ଅକ୍ଷରରେ ଗହଳି ପ୍ରବଳ ଥିଲା ଗହଳି ପ୍ରବଳ ଥିଲା। 100 ଥର ପଢ଼ି ଯାଇଥିଲି ମୁହିଁ 101 ହୋଇଗଲା ତଥାପି ତ କିଛି ଅସୁବିଧା ନାହିଁ ଜଣେ ବିତ ଶୁଣି ଦେଲା ମୋ ଜ୍ଞାନ ସୀମିତ ଥିଲା ଆଲୁଅ ଜଳାଇ କବିତା ଲେଖିଲି ଅନ୍ଧାରରେ ରହିଗଲା ଅନ୍ଧାରରେ ରହିଗଲା।